ବ୍ରାହ୍ମଣ ଘରେ ବର୍ତ୍ତମାନ ପୁଅମାନେ ବୁଢ଼ା ହେବାକୁ ବସିଲେଣି, ତାଙ୍କ ପାଖ ତାଙ୍କ ପାଇଁ ଗୋଟେ ଝିଅ ମିଳୁନି, ଆଉ ସବୁ ଜାତିର ଅବସ୍ଥା ସେଇଆ। ବର୍ତ୍ତମାନ ଗୋଟେ ଘରୋଇ ଝିଅଟିଏ ଘର ଘରକୁ ପରିବାରକୁ ମିଳିବା, ଏଇଟା ହେଉଛି ଗୋଟେ ହାର୍ଡ଼ ଟାସ୍କ। ନା ନା, ଲିଭ୍ ଇନ୍ ରିଲେସନ୍ସିପ୍ ବଢ଼ିଯାଇନି, ଯେଉଁଠି ଆଗରୁ ଥିଲା ଏବେ ଅଛି, ଆଗକୁ ମଧ୍ୟ ରହିବ। କ'ଣ ରଜା ମହାରାଜାଙ୍କ କାଳ ଅମଳ ନା ନାଇଁ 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 କିଛି କିଛି ଏମିତି କିଛି ପଡ଼ୁନାହିଁ। ଶୁଣନ୍ତୁ, ଲିଭ୍ ଇନ୍ ରିଲେସନ୍ସିପ୍ରେ ଆପଣଙ୍କ ଗୋଟେ ମଝିରେ ଗୋଟେ ଭେରି କୌତୁକିଆ କୋଶ୍ଚିନ୍ ଆସିଲା, ଏଇ ବର୍ଷ ସିଜିନ୍ରେ ବେଶୀ ପୁଅ ବାହାଘର ହେଲା ନା ବେଶୀ ଝିଅ ବାହାଘର ହେଲା? ଆରେ, ପୁଅ ବାହାଘର ଯାହା, ଝିଅ ବାହାଘର ସେଇଆ, ସମାନ ହେଲା। ତେଣୁ ଲିଭ୍ ଇନ୍ ରିଲେସନ୍ସିପ୍ରେ ଯେଉଁମାନେ ସବୁ ରହୁଛନ୍ତି, ଆପଣ ଯଦି ଦେଖିବେ, ଆରେ ସିଏ ତ ଗୋଟେ ପୁଅ ସାଙ୍ଗେ ଗୋଟେ ଝିଅଟିଏ ରହୁଛି, ଆଉ ସିଏ ବାହା, ମୁଁ ତ ସେଇ କଥା କହୁଛି, ବାହା ଯଦି ହେଇସାରିବେ ତାପରେ ମଲେ ଜାଣ। ତେଣୁ ବର୍ତ୍ତମାନ ଯେଉଁ 498 ଏ ହଉ, ଆପଣଙ୍କର ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କଥା ହଉ, 125 କଥା ହଉ, ସବୁଗୁଡ଼ିକ ପୁଅମାନଙ୍କ ଉପରେ ଗୋଟେ ଲଟି ଦିଆଯାଇଛି, ଗୋଟେ ବେଡ଼ି ଉପରେ କୋରଡ଼ା ଭଳିଆ। ଗୋଟେ ପୁରୁଷଟିଏ ଯେତେବେଳେ ଦେଖନ୍ତୁ ବାହା ହେଇଯାଉଛି, ତା ପରିବାରର ବୋଝ ତା ଉପରେ, ବାପ ମାଆଙ୍କର ବୋଝ ତା ଉପରେ, ତା'ର ଶ୍ୱଶୁର ଘରର ଶାଶୁ ଶ୍ୱଶୁରଙ୍କ ବୋଝ ତାରି ଉପରେ, ତା'ର ଛୁଆପିଲାଙ୍କ ଦାୟିତ୍ୱ ତା ଉପରେ, ତା'ର ଭଉଣୀ ଭଉଣୀ ଭାଇ ଭଉଣୀମାନଙ୍କ ବୋଝ ତାରି ଉପରେ, ତା'ପରେ ଇଏ ପୁଣି ଆଉ ଗୋଟେ କ'ଣ, ଯଦି ସେ ସ୍ତ୍ରୀ କହିବେ ଏଇଟା ତୁମେ ଆଣିକି ଦେ, ଯଦି ନ ଦେଇପାରିବ ସାଙ୍ଗେ ସାଙ୍ଗେ 498 ଏ, ଅର୍ଥାତ୍ ନିର୍ଯାତନାର କଥା। ତେଣୁ ସେମାନେ ଡରୁଛନ୍ତି, ଯେଉଁଥିପାଇଁ ଅନେବୁଲ 2022ର କଥା ଯଦି ଦେଖିବେ, ତା'ମାନେ କ'ଣ ବାହାଘର ପୂର୍ବରୁ ସବୁ ଯାକ ସୁଖ ମିଳିଯାଉଛି, ବାହାଘର ପରେ ଆଉ କେହି ସୁଖ ମିଳିବନି? ଏଇଟା ରସଗୋଲାଟା ହେଉଛି ମିଠା, ରସଗୋଲାଟା ଆପଣ ଜଙ୍ଗଲ ଭିତରେ ଖାଇଲେ ମିଠା ଲାଗିବ, ଆପଣଙ୍କୁ ଯାଇକରି ଶ୍ରୀମନ୍ଦିର ଭିତରେ ଖାଇଲେ ମଧ୍ୟ ମିଠା ଲାଗିବ, ମଶାଣୀ ପାଖେ ଖାଇଲେ ବି ମିଠା ଲାଗିବ। ଗୋଟେ ପୁଅ ସାଙ୍ଗରେ ଗୋଟେ ଝିଅର ସମ୍ପର୍କ, ଏଇଟା ହେଉଛି ସଂସାରର ସୃଷ୍ଟି, ଏଇଟା ମଣିଷ କେହି ସୃଷ୍ଟି କରେନି। ବିବାହ ପୂର୍ବରୁ ସମ୍ପର୍କ ରଖିଲେ ଯେମିତି ଯାହା, ବିବାହ ପରେ ସମ୍ପର୍କ ରଖିଲେ ବି ସେଇଆ। ଇଲିଗାଲ ଲିଗାଲ କିଛି ନାହିଁ, କେଉଁଟା ଇଲିଗାଲ? ଅନେବୁଲ ଆପେକ୍ସ କୋର୍ଟ କହିଲେ ଲିଭ୍ ଇନ୍ ରିଲେସନ୍ସିପ୍ଟା ଲିଗାଲ, କିଛି ଅସୁବିଧା ନାହିଁ ସେଥିରେ। ଇଲିଗାଲ କେଉଁଠି ହେଲା? ବାହା ହେବା ନ ହେବା ହେଉଛି କେଉଁଠି ଲେଖା ହେଇଛି? କିଛି ସୁଖ ମିଳିନାହିଁ, କିଛି ସୁଖ ମିଳିନାହିଁ। ବରଂ ବାହା ଯଦି ଯେଉଁ ସାଙ୍ଗେ ଯାହା ସାଙ୍ଗେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହିଥିବେ, ତାଙ୍କ ସାଙ୍ଗେ ଯେହେତୁ ତାଙ୍କର ଭାବର ଆଦାନ ପ୍ରଦାନ ଥିବ, ତାଙ୍କ ଭିତରେ ଗୋଟେ ଆଟାଚମେଣ୍ଟ ଥିବ, ଆପଣ ଘରେ ଯଦି ଗୋଟେ ବିରାଟିଏ ରଖିଲେ, ଯଦି ସିଏ ଉପାସ ରହୁଛି ଆପଣଙ୍କୁ କଷ୍ଟ ହେଉଛି, ଆପଣ ଯାହା ସାଙ୍ଗେ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଛନ୍ତି, ଯଦି ତାକୁ ବାହା ନ ହୋଇପାରି ଆଉ ଗୋଟେ ଜାଗାରେ ବାହା ହେଲେ, ତାହେଲେ ଆପଣଙ୍କୁ କଷ୍ଟ ହେବନି? କଷ୍ଟ ହେବ, କିନ୍ତୁ ଏ ଯେଉଁ ସାଙ୍ଗ ହେଇକି ଯେଉଁ ଲିଭ୍ ଇନ୍ ରିଲେସନ୍ସିପ୍ ଭିତରେ ରହିଲା ଭିତରେ, ଏ ଯେଉଁ ରିଲେସନ୍ସିପ୍ଟା କେଉଁଭଳି ଭାବରେ ଡେଭଲପ୍ ହେବ, କେଉଁଭଳି ଭାବରେ ଆଟାଚମେଣ୍ଟ ହେବ, ସେଇ ଜିନିଷଟାକୁ ଯଦି ଝିଅ ଏବଂ ପୁଅ ଉଭୟ ମେଣ୍ଟେନ୍ କରିକି ରହିବେ, ସେ ନିଶ୍ଚିତ ଭାବରେ କେହି କାହାକୁ ଛାଡ଼ିକି ରହିପାରିବେନି, ସେ ନିଶ୍ଚିତ ଭାବରେ ମ୍ୟାରେଜ୍ କରିବେ। ଆପଣ ଖାଲି ସବୁବେଳେ ନେଗେଟିଭ୍ ଜିନିଷଟା ଦେଖୁଛନ୍ତି, ଲିଭ୍ ଇନ୍ ରିଲେସନ୍ସିପ୍ ରହିଲା ପରେ ମ୍ୟାରେଜ୍ କରୁନାହାନ୍ତି। ଅନେକ ଜାଗାରେ ଆପଣ ପଜିଟିଭ୍ ସେନ୍ସଟାକୁ ଦେଖନ୍ତୁ, ଲିଭ୍ ଇନ୍ ରିଲେସନ୍ସିପ୍ ରହିଲା ପରେ ଅନେକ ଲୋକ ମ୍ୟାରେଜ୍ କରୁଛନ୍ତି, ସେଇଟା ଦେଖନ୍ତୁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।